ଆଫଗାନିସ୍ତାନରେ ତାଲିବାନ ଶାସନକୁ ଆନ୍ତର୍ଜାତୀୟ ସ୍ତରରେ ଅନୁମୋଦନ କରାଯିବ କି ନାହିଁ ସେ ନେଇ ନିଆଯିବ ବଡ଼ ନିଷ୍ପତ୍ତି। ଆଜି ତାଲିବାନ ବିରୁଦ୍ଧରେ ଏକାଠି ହେବେ ବିଶ୍ୱର 7 ଦେଶ। ଜରୁରୀ ବୈଠକ ଡକାଯାଇଛି। କୁହାଯାଇଛି ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ G7 ଦେଶର ନେତାଙ୍କ ସହ ଏକ ଭର୍ଚୁଆଲ ବୈଠକରେ ସାମିଲ ହେବେ। ଏହି ବୈଠକରେ ତାଲିବାନ ବିଷୟରେ ଆଲୋଚନା ହେବାର ଆଶା କରାଯାଉଛି। ତାଲିବାନ ଦୁନିଆର ବିଚ୍ଛିନ୍ନ ହେବ ନା ଏହା ମାନ୍ୟତା ପାଇବ ସେ ନେଇ ଏକ ଆଲୋଚନା ହୋଇପାରେ। ଅଗଷ୍ଟ 31 ପରେ ମଧ୍ୟ ଆଫଗାନିସ୍ତାନରେ ରହିବାକୁ ଆମେରିକାର ନାଟୋ ଦେଶଗୁଡ଼ିକର ବାହିନୀ ବିଷୟରେ ଆଲୋଚନା ହୋଇପାରେ। ଏଥିସହିତ ମଧ୍ୟ ତାଲିବାନ ଚେତାବନୀ ଦେଇଛି ଯେ ନିର୍ଦ୍ଦିଷ୍ଟ ସମୟସୀମା ପରେ ମଧ୍ୟ ଆମେରିକା ଏବଂ ବ୍ରିଟେନ୍ ଆଫଗାନିସ୍ତାନର ନିଜର ସୈନ୍ୟ ନ ହଟାନ୍ତି ତେବେ ଏହାର ପରିଣାମ ଭୟଙ୍କର ହୋଇପାରେ। ସୂଚନା ଅନୁସାରେ ଅଗଷ୍ଟ 15 ତାଲିବାନ ସମଗ୍ର ଆଫଗାନିସ୍ତାନକୁ ନିଜ ଅଧୀନକୁ ନେଇଯାଇଛି, ଯେଉଁଥିପାଇଁ ଆମେରିକା ସମେତ ସମଗ୍ର ବିଶ୍ୱ ଚକିତ ହୋଇଯାଇଥିଲା। ତାଲିବାନୀ ଶାସନର ଆଗମନ ହେତୁ ସେଠାରେ ରହୁଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସମସ୍ତ ଦେଶ ନିଜ ନାଗରିକଙ୍କୁ ସ୍ଥାନାନ୍ତର କରିବାକୁ ନିୟୋଜିତ ଅଛନ୍ତି। ପ୍ରତିଦିନ ହଜାର ହଜାର ଲୋକ ଆଫଗାନିସ୍ତାନ ଛାଡୁଛନ୍ତି, ତେଣୁ ଭୟରେ ଲୋକମାନେ ସେଠାରେ ରହିବାକୁ ଚାହୁଁନାହାନ୍ତି, ସମସ୍ତେ ନିଜ ଦେଶକୁ ଫେରି ଆସୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯେଉଁ G7 ବୈଠକ ଆମେ କହିପାରିବା 7 ରାଷ୍ଟ୍ର ହୋଇଛନ୍ତି ଏକାଠି, ଯେଉଁଠି ଚାଲିଛି ଏକ ଭର୍ଚୁଆଲ ବୈଠକ। ନିଶ୍ଚିତ ଭାବରେ ଆଶା କରାଯାଉଛି ତାଲିବାନ ବିରୁଦ୍ଧରେ ନିଆଯିବ ବଡ଼ ନିଷ୍ପତ୍ତି। ଗୋଟିଏ ମଞ୍ଚରେ ଏକାଠି ହେବାକୁ ଯାଉଛନ୍ତି ବିଶ୍ୱର 7 ଶକ୍ତିଶାଳୀ ରାଷ୍ଟ୍ର। ନିଶ୍ଚିତ ଭାବରେ ଏହି ବୈଠକ ଉପରେ ସମସ୍ତଙ୍କର ନଜର ରହିବ, କ'ଣ ନିଆଯାଉଛି, ଡିସ୍କସନର ଫଳ ଆସୁଛି କ'ଣ। ନିଶ୍ଚିତ ଭାବରେ ଆପଣମାନେ କ'ଣ ଚାହୁଁଛନ୍ତି, ତାଲିବାନ ବିରୁଦ୍ଧରେ କେଉଁ ନିଷ୍ପତ୍ତି ନେଲେ ସମଗ୍ର ବିଶ୍ୱ ପାଇଁ ଏଇଟା ଠିକ୍ ହେବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।